ଅବ୍ୟବସ୍ଥା ଘେରରେ ଦଶ ପଲାର କୁଆଁରିଆ ମୃଗ ବିହାର, ସଙ୍କଟରେ 262 ହରିଣଙ୍କ ଜୀବନ, ସଂକ୍ରମଣରେ 40ରୁ ଅଧିକ ହରିଣଙ୍କ ମୃତ୍ୟୁ। ନୟାଗଡ଼ ଦଶପଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରେ ରହିଛି କୁଆଁରିଆ ମୃଗ ବିହାର, କିନ୍ତୁ ହରିଣଙ୍କ ସ୍ୱର୍ଗ କୁହାଯାଉଥିବା ଏହି ମୃଗ ବିହାର ଏବେ ପାଲଟିଛି ହରିଣଙ୍କ କବରସ୍ଥଳୀ। ସଂକ୍ରମଣରେ ପ୍ରାଣ ହରାଉଛନ୍ତି ଗୋଟିଏ ପରେ ଗୋଟିଏ ହରିଣ। ପ୍ରଶାସନିକ ଅବହେଳା ଓ ରାଜ୍ୟ ସରକାରଙ୍କ ଦାୟିତ୍ୱହୀନତା ପାଇଁ ଏବେ ସଙ୍କଟରେ 262 ମୃଗଙ୍କ ଜୀବନ। ସଂକ୍ରମଣ ରୋକିବାକୁ ପ୍ରତି 2 ବର୍ଷରେ ଏଠାରେ ମାଟି ପରିବର୍ତ୍ତନ ପାଇଁ ରହିଛି ନିୟମ, କିନ୍ତୁ 4 ବର୍ଷ ହେବ ଏଠାରେ ମାଟି ପରିବର୍ତ୍ତନ ହୋଇନଥିବାରୁ ସଂକ୍ରମଣରେ ଯାଉଛି ନିରୀହ ହରିଣଙ୍କ ଜୀବନ। ସେପଟେ ଖାଦ୍ୟ ଓ ବାସସ୍ଥଳୀ ଅଭାବରୁ ହରିଣଙ୍କ ବଂଶବୃଦ୍ଧି ନେଇ ଦେଖାଦେଇଛି ସମସ୍ୟା। ଦୀର୍ଘ ବର୍ଷ ଧରି ଅନୁଦାନ ରାଶି ବଢ଼ିନଥିବା ବେଳେ ବିଭାଗୀୟ ଅବହେଳା ଓ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ଏବେ ଘୋର ସମସ୍ୟା ଘେରରେ ଦଶପଲାର କୁଆଁରିଆ ମୃଗ ବିହାର। ଯେଉଁ ପ୍ରାଚୀର ଗୁଡ଼ିକ ରହିଛି ଚତୁଃପାର୍ଶ୍ୱରେ ତାହା ଆଦୌ ସୁରକ୍ଷିତ ନାହିଁ, କମ୍ ଉଚ୍ଚତା ବର୍ତ୍ତମାନ ହୋଇଗଲାଣି ଏବଂ ତା'ର ମାଟି ମଧ୍ୟ ପରିବର୍ତ୍ତନ ହେବା କଥା। ଯେଉଁ ଜାଗାରେ ହରିଣମାନଙ୍କୁ ରଖାଯାଇଛି ସେଇ ଜାଗାର ମାଟି ବହୁ ବର୍ଷ ଧରିକରି ସେମିତି ଏକା ସେଇ ପୁରୁଣା ମାଟି ରହିଛି, ତା'ର ବି ପରିବର୍ତ୍ତନ ହେବା ଦରକାର ଏବଂ ତାକୁ ଖାଦ୍ୟ ମଧ୍ୟ ସେମାନଙ୍କୁ ଯେଉଁ ଆବଶ୍ୟକ ଖାଦ୍ୟ ଦେବା କଥା ସେମାନଙ୍କୁ ରୁଚିବୋଧ ଖାଦ୍ୟ ମଧ୍ୟ ଦେବା ଦରକାର। ସେଇଟା ମଧ୍ୟ ଅନୁଭବ କରୁଛୁ ଆମେ, କିଛି କମତି ରହିଯାଉଛି, ଯାହାଫଳରେ ଏହାର ସୁରକ୍ଷା ପାଇଁ ଏବଂ ସ୍ତ୍ରୀ ବୃଦ୍ଧି ପାଇଁ ଯେଉଁ ପଦକ୍ଷେପ ସରକାରଙ୍କ ତରଫରୁ ହେବା କଥା ସେ ଜିନିଷ ହୋଇପାରୁନାହିଁ। ଯେଉଁମାନେ ତାପରେ ବଂଶବୃଦ୍ଧି ହେଉଛି ସେ ଜାଗା ସଫିସିଏଣ୍ଟ ନୁହେଁ, ସେତେବେଳେ ମଧ୍ୟ ଆମେ କହିଥିଲୁ ସେ ଜାଗା ଜାଗାକୁ ଆହୁରି ବହୁତ 2 ଏକର 3 ଏକର ବା 5 ଏକର ବଢ଼େଇ ଦିଅନ୍ତୁ ଏବଂ ସେଇ ଜାଗାରେ ଯେଉଁ ରହିବା ଦ୍ୱାରା ମୃଗିଣୀମାନେ ସେମାନେ ସେଟାକୁ ଲଣ୍ଡା କରିଦେଉଛନ୍ତି ଏବଂ ପରିସ୍ରା ଝାଡ଼ା ହେବା ଦ୍ୱାରା ସେଠି ଇନଫେକ୍ସନ୍ ବଢ଼ୁଛି, ଯାହାଦ୍ୱାରା କି ମୃଗମାନେ ସେ ଛୋଟିଆ ଜାଗାରେ ବହୁତ ରହିବା ଦ୍ୱାରା ସେଠି ମୃତ୍ୟୁବରଣ କରିବା ଏବଂ ରୋଗାକ୍ରାନ୍ତ ହେବାଟା ଏଇଟା ଆଗରୁ ମଧ୍ୟ ଥରେ କୁହାହୋଇଥିଲା। ମୃଗଙ୍କ ସୁରକ୍ଷା ସାଙ୍ଗକୁ ବଂଶବୃଦ୍ଧି ଲାଗି ସେଣ୍ଟ୍ରାଲ ଜୁ ଅଥରିଟି ଅଫ୍ ଇଣ୍ଡିଆ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ 1985 ଦଶପଲା କୁଆଁରିଆଠାରେ 5.5 ଏକର ଜାଗାରେ ପ୍ରତିଷ୍ଠା ହୋଇଥିଲା ଏହି ମୃଗ ବିହାର, କିନ୍ତୁ ଆଜି ଯାଏଁ ଏହାର ସମ୍ପ୍ରସାରଣ ହୋଇନଥିବା ବେଳେ ମାଟି ପରିବର୍ତ୍ତନ ମଧ୍ୟ କରାଯାଉନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଓ ପଶୁପ୍ରେମୀ। ସରକାରଙ୍କୁ ଅନୁରୋଧ ତେଲେ କରି ଖୁସନ୍ତ କରିବିନି, ଦାୟୀ କରିବି ଏବଂ ଦାବି କରିବି ସରକାର ତୁରନ୍ତ ଏହାକୁ ବନ୍ଦ କରନ୍ତୁ ନହେଲେ ଉନ୍ମୋଚିତ କରନ୍ତୁ। ବନ୍ଦ କଲେ ନିଆଁ ଜଳିବ, ଆଉ ଯଦି ନ ବଢ଼େଇବେ, ଜନ୍ତୁଙ୍କର ଖିଆଲ ନ ରଖିବେ, ଜାଗା ଜାଗାରେ ଆୟତନ ବଢ଼ିବନି ଏବଂ ଜନ୍ତୁଙ୍କର ଖାଦ୍ୟ ହେବନି। ବଡ଼ ଦୟନୀୟ ଅବସ୍ଥାରେ ସେମାନେ ରହିଛନ୍ତି, ଦେଖିଲେ ବିକଳ ଲାଗୁଛି, ସେମାନଙ୍କ ସଂଖ୍ୟା କ୍ରମଶଃ କମିଯାଉଛି, ତେଣୁ ମୋର ବ୍ୟକ୍ତିଗତ ଅନୁରୋଧ ସରକାରଙ୍କ ତରଫରୁ ଯଦି ବିଶେଷ ଭାବରେ କୌଣସି ପ୍ରକାରର ସ୍ଥାୟୀ ପ୍ରତିକାରର ବ୍ୟବସ୍ଥା କରାଯାଇପାରନ୍ତା ଏବଂ ସେମାନଙ୍କର ଖାଦ୍ୟ ଚିକିତ୍ସା ତାଙ୍କର ସ୍ଥାନ ପରିବର୍ତ୍ତନ ଇତ୍ୟାଦିର ଯଦି ରକ୍ଷଣାବେକ୍ଷଣ ଭଲ ମନ୍ଦ ଏସବୁର ବ୍ୟବସ୍ଥା କରାଯାଇପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ନୟାଗଡ଼ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ପାଣିଗୋଛା ପୂର୍ବ ବନାଞ୍ଚଳରେ ଥିବା ଏହି ମୃଗ ବିହାର ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ, କିନ୍ତୁ ଏହି ମୃଗ ବିହାର ପ୍ରତି ସରକାରଙ୍କ ଏଭଳି ଚରମ ଅବହେଳା ଚିନ୍ତା ବଢ଼ାଇଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ସହ ଦଶପଲାରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।